ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏହିପରି ଅର୍ଦ୍ଧଚନ୍ଦ୍ର ଚିହ୍ନ ଥାଏ ତେବେ ତାହାର ଅର୍ଥ କ'ଣ ହୋଇଥାଏ। ନଖ ମନୁଷ୍ୟର ହାତ ଏବଂ ଗୋଡ଼ର ଆଙ୍ଗୁଳିମାନଙ୍କର ଶେଷ ଭାଗରେ ଉପରି ଭାଗରେ ଏକ ଶକ୍ତିଶାଳୀ କବଚ ଭଳି ରହିଥାଏ। ଏହା ମାଙ୍କଡ଼ ଓ ଅନ୍ୟ କିଛି ପ୍ରାଣୀମାନଙ୍କର ମଧ୍ୟ ରହିଥାଏ। ଏହା ଏକ ପ୍ରୋଟିନ୍ ଏରୋଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ପଶୁମାନଙ୍କର ଶିଙ୍ଘରେ ବି ଏହିପରି ପଦାର୍ଥ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଏକ ଅଲଗା ଅଲଗା ଅର୍ଥ ଥାଏ। ବ୍ୟକ୍ତିର କପାଳର ରେଖାଠାରୁ ନେଇ ହାତର ରେଖା ଯାଏଁ ଶରୀରର ତିଳ ଏବଂ ବ୍ୟକ୍ତିର ନଖର ବି ଚରିତ୍ର ଏବଂ ଜୀବନ ସହିତ ଜଡ଼ିତ ହୋଇ ରହିଥାଏ, ଜରୁରୀ ତଥ୍ୟ ଦେଇଥାଏ। ଏହିସବୁ ଚିହ୍ନ ବ୍ୟକ୍ତିର ଭବିଷ୍ୟତ ବିଷୟରେ ବହୁତ ସୂଚନା ଦେଇଥାଏ। ବ୍ୟକ୍ତି ଏହି ରେଖା ଓ ଚିହ୍ନ ମାଧ୍ୟମରେ ତା'ର ଭବିଷ୍ୟତ ଜୀବନରେ କ'ଣ ଘଟଣା ଘଟିବାକୁ ଯାଉଛି ସେ ସବୁ ବିଷୟରେ ବହୁତ କିଛି ଜାଣିପାରିବ। ଆପଣ ପ୍ରାୟତଃ ଦେଖିଥିବେ ଯେ ଆକାଶରେ ଥିବା ଚନ୍ଦ୍ରମା ପରି ବ୍ୟକ୍ତିର ନଖରେ ବି ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଥାଏ। ଆଜିକାଲି ବହୁତ ଲୋକଙ୍କୁ ଏହାର ମାନେ ଜଣାନଥାଏ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବୁ ଯେ ବ୍ୟକ୍ତିର ନଖରେ ଥିବା ଏହି ଅର୍ଦ୍ଧଚନ୍ଦ୍ରର ଚିହ୍ନ ବ୍ୟକ୍ତିର ଜୀବନ ବିଷୟରେ କ'ଣ ସଂକେତ ଦେଇଥାଏ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ନଖରେ ଏମିତି ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଥାଏ, ତାଙ୍କ ପାଖରେ ଯେତେ ଅଧିକା ଧନ ଥାଉ ନା କାହିଁକି ତାଙ୍କ ଜୀବନ ବହୁତ ମୁସ୍କିଲରେ ବିତିଥାଏ। ଯେଉଁ ବ୍ୟକ୍ତିଙ୍କର ନଖରେ ଏମିତି ଅର୍ଦ୍ଧଚନ୍ଦ୍ରର ଚିହ୍ନ ଥାଏ, ସେହିପରି ବ୍ୟକ୍ତିଙ୍କର ହୃଦୟରେ ବହୁତ ନିର୍ମଳ ହୋଇଥାନ୍ତି ଏବଂ ସର୍ବଦା ଅନ୍ୟମାନଙ୍କର ସାହାଯ୍ୟ କରିଥାନ୍ତି, ବହୁତ ପରୋପକାରୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ନଖରେ ଏମିତି ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଥାଏ, ସେହିପରି ବ୍ୟକ୍ତିମାନେ ତାଙ୍କର ଜୀବନରେ ଆରମ୍ଭରେ ଟିକିଏ ସମସ୍ୟା ରହିଥାନ୍ତି, କିନ୍ତୁ ଯେତେବେଳେ ସେମାନେ କଠିନ ପରିଶ୍ରମ କରିଥାନ୍ତି ତାଙ୍କର ଜୀବନ ଆରାମରେ ବିତାଇଥାନ୍ତି ଏବଂ ସେମାନେ ନିଶ୍ଚୟ ସଫଳ ପାଇଥାନ୍ତି। ଏମାନେ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର ହୋଇଥାନ୍ତି। ସମସ୍ତ କାର୍ଯ୍ୟକୁ ଏମାନଙ୍କ ପାଇଁ ବହୁତ ସହଜ ଓ ସରଳ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।